with Gen Z or whatever. আমি ଏବେ ଯୋଉ ଦେଖୁଛୁ ଚାରିଆଡେ ଷ୍ଟୁଡେଣ୍ଟସ୍ ସ୍କୁଲ ଷ୍ଟୁଡେଣ୍ଟସ୍ କଲେଜ ଷ୍ଟୁଡେଣ୍ଟସ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ରାଜନୀତି କରୁଛନ୍ତି ଦେ ଆର୍ ପୁଟିଂ देयर ପଏଣ୍ଟସ୍। ଆମେ ରିସେଣ୍ଟଲି ଗୋଟେ ନଭେଲ ପଢିଥିଲୁ ଅମଡ଼ା ବାଟ। ଅମଡ଼ା ବାଟରେ ମେନ୍ କ୍ୟାରେକ୍ଟର ଥିଲା ମାୟା। ମାୟା ୱାଜ ଏ ଆଡୋଲେସେଣ୍ଟ ଗର୍ଲ। ଆଉ ତାର କ୍ୟାରେକ୍ଟରଟାକୁ ସେମାନେ ବହୁତ ଏମ୍ପାୱରିଂ ଦେଖେଇଛନ୍ତି। ସେ ବହୁତ କ୍ୱେଶ୍ଚିନ୍ କରେ, ସେ ସବୁ ଜିନିଷକୁ ରେଜିଷ୍ଟ କରେ। ତାକୁ କୋଉ ଜିନିଷ ଭଲ ଲାଗିବନି, ମାନେ ଲାଗିବ କି ଏଇଟା ଠିକ ହଉନି, ସି ୱିଲ୍ କ୍ୱେଶ୍ଚିନ୍ ଦ୍ୟାଟ୍ ଇମିଡିଏଟଲି ଆଣ୍ଡ ଭେରି ଆବ୍ରପ୍ଟଲି। ଏଇଠି ଆସୁଛି ଟର୍ନିଂ ପଏଣ୍ଟ ଯେତେବେଳେ ଷ୍ଟୋରି ଏଣ୍ଡ ହେବାକୁ ଯାଉଛି ଲାଷ୍ଟ ଆଡକୁ ମାୟା ଯେତେବେଳେ ମାନେ ଗ୍ରାଜୁଏସନ ପରେ ତାକୁ ବାହା କରି ଦେଉଛନ୍ତି ସେତେବେଳେ ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି ଆଉ ସେ ପୁଣି ସେଇ ହିସାବଟା ସୋସାଇଟିର ସେଇ ନର୍ମକୁ ପ୍ରାକ୍ଟିସ କରୁଛି। କିନ୍ତୁ ସେଇ ସମାନ ସିଚୁଏସନକୁ ଯେତେବେଳେ ଆମେ ଚାରିଆଡେ ଡିଫରେଣ୍ଟ ଟାଇମ ଫ୍ରେମରେ ପକାନ୍ତି ଦେଖୁ ଆମେ ସବୁ ଟାଇମ ଫ୍ରେମରେ ଯିଏ ବି ୟଙ୍ଗ ଏଜ୍ ଥାନ୍ତି ସେ ଯୋଉ ଆଡୋଲେସେଣ୍ଟ ୟଙ୍ଗ ଏଜ୍ ସେତେବେଳେ ସବୁବେଳେ ଆମେ ଷ୍ଟୁଡେଣ୍ଟସ୍ ପ୍ରୋଟେଷ୍ଟ ଆମେ ହିଷ୍ଟ୍ରିରେ ପଢିଲେ ଦେଖିଛେ ବହୁତ ଟାଇମରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ବହୁତ ଜାଗାରେ ହେଇଛି ଆଉ ସେମାନେ ରେଜିମ୍କୁ और एक्जिस्टिंग नॉर्म्स को क्वेश्चन କରିଛନ୍ତି ଯୋଉଠି ବି ସେମାନେ ଦେଖିଛନ୍ତି ତାଙ୍କ ପ୍ରତି କିଛି ନା କିଛି ପ୍ରୋବ୍ଲେମ ହଉଛି ଆଉ ସେମାନେ ତାର କିଛି ସଲ୍ୟୁସନ ପାଉନାହାନ୍ତି। ଦ ପଏଣ୍ଟ ଇଜ ଦ୍ୟାଟ୍ କି ଏବେ ଯୋଉ ଜେନେରେସନ ଏବେ କ୍वेଶ୍ଚନ କରୁଛନ୍ତି ମାନେ ସେମାନେ ଏଇ ଯୋଉ କ୍वेଶ୍ଚନ କରିବା ପାୱାରକୁ ସେଇଟା କେତେ ଦୂର କଣ୍ଟିନ୍ୟୁ କରିବେ ନା କଣ? କେତେ ଦିନ କଣ୍ଟିନ୍ୟୁ କରିବେ ଆଉ ମାୟାର କ୍ୟାରେକ୍ଟର କଣ ପାଇଁ ମାନେ ଚେଞ୍ଜ ହେଲା ବିକଜ ତାଠୁ କିଛି ସୋସାଇଟାଲ ଏକ୍ସପେକ୍ଟେସନ ଥିଲା। ତ ବାହାଘର ପରେ ତାକୁ ଏଇ ସବୁ ନର୍ମସ୍ କରିବାକୁ ପଡିବ, ଏମିତି କ୍ୱେଶ୍ଚିନ୍ କରିବାକୁ ପଡିବନି। ତାକୁ ତ ଘରେ ସବୁ କହିକି ଶିଖେଇଥିଲେ ଆଉ ତା ବାହାଘର ହଉନଥିଲା। ତ वी also have to understand the surroundings when you get older and what affects that. ଭିତରେ ବହୁତ ଲୋକ ଅଛନ୍ତି ଯିଏକି ଟିକେ ସ୍କେପ୍ଟିକାଲ ରହନ୍ତି ସେମାନେ ୟଙ୍ଗ ପିଲାମାନଙ୍କୁ ବହୁତ ଲୋ କରିକି ଦେଖନ୍ତି ଡାଉନ୍ କରିକି ଦେଖନ୍ତି ବଟ୍ ଆପଣ ଟାଇମ୍ ଫ୍ରେମ୍ ଦେଖିବେ 1950s ରେ ଦେଖାଯାଇଥିଲା ଅମଲା ବାଟ ସେତେବେଳେ ମାୟା ଭଳି କ୍ୟାରେକ୍ଟର ବି ଏକ୍ଜିଷ୍ଟ କରୁଥିଲେ ଆଜିର ଜେନଜି ବି ଏକ୍ଜିଷ୍ଟ କରୁଛନ୍ତି ସେତେବେଳେ ମେ ବି ମାୟା ଗୋଟେ ସାଇଡରେ ଗୋଟେ ଇଣ୍ଡିଭିଜୁଆଲ ହିସାବରେ ଏକ୍ଜିଷ୍ଟ କରୁଥିଲେ ବଟ୍ ବର୍ତ୍ତମାନ पूरे ग्रुप रे ଗୋଟେ ମାସ୍ ରେ ସେମାନେ ଏକ୍ଜିଷ୍ଟ କରୁଛନ୍ତି ଏବେ ତାର ଇଏକୁ ଆମେ ଏଇଥିପାଇଁ ହେଲ୍ପ କରୁଛୁ ମେ ବି ବର୍ତ୍ତମାନ ଗୋଟେ ସିନାରିଓ ଏମିତି ଥିଲା ଯୋଉଠିକି रेंज କରିବା ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା ସେଇଥିପାଇଁ ମେ ବି ଲୋକ ପିଲାମାନଙ୍କର ଏଇ ଯୋଉ କୋଚିଂ କରିବାର ପାୱାରକୁ ହେରି ନେଇ ସବୁ ଟାଇମ୍ ରେ ଯୋଉମାନେ ଥାନ୍ତି ସେମାନେ ଦେ ଆର୍ ଦ ପାୱାର ଏନର୍ଜି ଦେ ଆର୍ ଦ ପାୱାରଫୁଲ ମାନେ ସେମାନଙ୍କ ଭିତରେ ସେ ଯୋଉ ପାୱାରଟା ଥାଏ ଯୋଉ ଏନର୍ଜି ଥାଏ ସେଇଟାକୁ ସେମାନେ ବର୍ନ କରନ୍ତି ଯେତେବେଳେ ସେଇଟା ରେବେଲ ରିଭଲ୍ୟୁସନ ହୁଏ ଗୋଟେ ରେବେଲ ହୁଏ ଆଉ ବହୁତ ଚେଞ୍ଜେସ୍ ଆସେ ଲଙ୍ଗ लिव